ଦର୍ଶକ ବନ୍ଧୁ, ଆଜି ମୋ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତାଟି ଆଣୁଛି। କବିତାର ଶୀର୍ଷକ ମୋ ବୋକା। ବୋକା ଶବ୍ଦଟି ଓଡ଼ିଆ ସାହିତ୍ୟରେ ବା ଓଡ଼ିଆ ଭାଷାରେ ଏକ ସହଜ ଭାଷାଟିଏ ବା ଏକ ଚିହ୍ନା ପରିଚୟ ଭାଷାଟିଏ ବା ଶବ୍ଦଟିଏ, କିନ୍ତୁ କବିତାଟି ଏକ ପ୍ରେମ କବିତା। ନୂଆ ନୂଆ କଲେଜ ଯାଉଥିବା ଝିଅ, ନୂଆ ନୂଆ କଲେଜ ଆସୁଥିବା ପୁଅଟିଏ ପାଇଁ ଏଇ କବିତାଟିଏ। ଆସନ୍ତୁ ଶୁଣିବା କବିତା ମୁଁ ଏକ ବୋକା। ଏକୁଟିଆ ଆଜି ବସିଥିବା ବେଳେ, ଏକୁଟିଆ ଆଜି ବସିଥିବା ବେଳେ କାହିଁ ତମ କଥା ମନେ ପଡ଼ିଲା। ଏକୁଟିଆ ଆଜି ବସିଥିବା ବେଳେ କାହିଁ ତମ କଥା ମନେ ପଡ଼ିଲା। ସେ ପୁରୁଣା ଦିନର ପୁରୁଣା ସ୍ମୃତିକୁ, ସେ ପୁରୁଣା ଦିନର ପୁରୁଣା ସ୍ମୃତିକୁ ଭାବିଲା ବେଳକୁ କାହିଁ ଆପେ ଆପେ ଲୁହ ଝରିଲା, କାହିଁ ଆପେ ଆପେ ଲୁହ ଝରିଲା। ତୁମର ସେଇ ଲାଜୁଆ ଲାଜୁଆ କଣେଇ ଚାହାଣି, ତୁମର ସେଇ ଲାଜୁଆ ଲାଜୁଆ କଣେଇ ଚାହାଣି ଆଜି ବି ତାଜା ତାଜା ମୋତେ ଲାଗୁଛି। ତୁମର ସେଇ ଲାଜୁଆ ଲାଜୁଆ କଣେଇ ଚାହାଣି ଆଜି ବି ତାଜା ତାଜା ମୋତେ ଲାଗୁଛି। ଓଠ ତଳେ ତୁମ ସେଇ ଚିପା ଚିପା ହସ, ଓଠ ତଳେ ତୁମ ସେଇ ଚିପା ଚିପା ହସ ଆଜି ବି ମୋତେ ଆଜି ବି ଘାଇଲା କରୁଛି, ମୋତେ ଆଜି ବି ଘାଇଲା କରୁଛି। ଯେଉଁଦିନ ତୁମେ ମୋ ଜୀବନରୁ ଗଲ, ଯେଉଁଦିନ ତୁମେ ମୋ ଜୀବନରୁ ଗଲ ଦେଇ ମୋତେ ତୁମେ ଧୋକା। ଯେଉଁଦିନ ତୁମେ ମୋ ଜୀବନରୁ ଗଲ ଦେଇ ମୋତେ ତୁମେ ଧୋକା, ସେଇଦିନ ଠାରୁ ମୁଁ ହସିନି କାନ୍ଦିନି, ସେଇଦିନ ଠାରୁ ମୁଁ ହସିନି କାନ୍ଦିନି, ଗଢ଼ିନି ଭାଙ୍ଗିନି, ଏ ସମାଜ ପାଇଁ ମୁଁ ହୋଇଗଲି ଗୋଟିଏ ବୋକା, ଏ ସମାଜ ପାଇଁ ମୁଁ ହୋଇଗଲି ଗୋଟିଏ ବୋକା, ଏ ସମାଜ ପାଇଁ ମୁଁ ହୋଇଗଲି ଗୋଟିଏ ବୋକା। ଦର୍ଶକ ବନ୍ଧୁ, ଏ କବିତାଟି ଆପଣଙ୍କର। ମୁଁ ଚେଷ୍ଟା କରିଛି କିଛି ଶବ୍ଦ ଆଉ କିଛି ଭାବନାକୁ ନେଇ ଏ ଛୋଟିଆ କବିତାଟି ଲେଖିବାକୁ। ମୋର ଆଶା ମୋର ଏ ଛୋଟିଆ ପରିଶ୍ରମ ଆପଣମାନଙ୍କୁ ବହୁତ ଭଲ ଲାଗିବ। କବିତା ଶୁଣି ସାରିଲା ପରେ ଆପଣ ନିଶ୍ଚିତ ସେୟାର କରିବେ, କମେଣ୍ଟ ଦେବେ, ମୋତେ ଉପଦେଶ ଦେବେ। ମୋତେ ଆପଣଙ୍କ ଉପଦେଶ ନିହାତି ଦରକାର, କାହିଁକିନା ଆପଣଙ୍କ ଉପଦେଶ, ଆପଣଙ୍କ ପରାମର୍ଶ ମୋତେ ପୁଣି ଆଗକୁ ଏକ ନୂଆ କବିତା ଲେଖିବାକୁ ଖୋରାକ ଯୋଗାଇବ, ଉତ୍ସାହ ଦେବ। ପ୍ଲିଜ୍ ସେୟାର କରିବେ, କମେଣ୍ଟ ଦେବେ। ମୋ ଚ୍ୟାନେଲ୍ ସତ୍ୟର ଅନୁସନ୍ଧାନ କେବଳ ଆପଣଙ୍କ ମାନଙ୍କ ପାଇଁ। ଏ ସମାଜରେ ଘଟୁଥିବା ବିଭିନ୍ନ ଘଟଣା ଗୁଡ଼ିକୁ ନେଇ ମୁଁ କବିତା ମାଧ୍ୟମରେ ହେଉ, ଭାଷଣ ମାଧ୍ୟମରେ ହେଉ ବା ନ୍ୟୁଜ୍ ମାଧ୍ୟମରେ ହେଉ ଆପଣମାନଙ୍କ ପାଖକୁ ନେଇ ଆସିବି।